ଫିମେଲ୍ କୁଇନ୍ ଅର୍ଚ୍ଚନାର ନାଗ ଫାସରେ ରାଜ୍ୟର 25 ହାଇ ପ୍ରୋଫାଇଲ୍ ନେତା, ତା ଜାଲରେ ଫସିଛନ୍ତି ପ୍ରାୟ 18 ବିଧାୟକ। ରାଜ୍ୟର ବହୁ ବଡ଼ବଡ଼ିଆ ନେତା ଓ ଭିଭିଆଇପିଙ୍କୁ ନିଜ ହନି ଟ୍ରାପ୍ରେ ଫସାଇ ଚର୍ଚ୍ଚାକୁ ଆସିଥିବା ଅର୍ଚ୍ଚନା ନାଗ ସମ୍ପର୍କରେ ଦୈନିକ ଆସୁଛି ନୂଆ ନୂଆ ରୋଚକ ତଥ୍ୟ। ଏକ ବିଶେଷ ସୂତ୍ର ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଫାସରେ ଯେତିକି ଫସିଛନ୍ତି ତା ଭିତରେ ଅଛନ୍ତି 25 ଜଣ ନେତା, ଆଉ ଯେଉଁ 18 ବିଧାୟକ ଅଛନ୍ତି ସେଥିରୁ ଅଧିକାଂଶ ବିଜେଡ଼ିର ବୋଲି ଚର୍ଚ୍ଚା ହେଉଛି। ତେଣୁ ଖାସ୍ ଏହି କାରଣ ପାଇଁକି ଅର୍ଚ୍ଚନା ସମ୍ପର୍କରେ କମିଶନର ପୁଲିସର ତଦନ୍ତ ବାଟବଣା ହେଉଥିବା କୁହାଯାଉଛି। କାରଣ ତଦନ୍ତ ଆଗେଇଲେ ସରକାରଙ୍କ ପ୍ରତି ବଢ଼ିପାରେ ଅଡ଼ୁଆ। ତେଣୁ ଅର୍ଚ୍ଚନା ମାମଲାକୁ ନେଇ କମିଶନର ପୁଲିସ ଏବେ ହରଡ଼ ଘଣାରେ। ଏପଟେ ବିଜେପି ନେତା ବାବୁ ସିଂ କହିଛନ୍ତି ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି ରାଜ୍ୟର 3 ମନ୍ତ୍ରୀ। ବିଜେଡ଼ିର ବହୁ ଯୁବ ନେତୃତ୍ୱ ବି ଅର୍ଚ୍ଚନାଙ୍କ ଘରକୁ ରୀତିମତ ଚାଷ କରୁଥିଲେ। ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଡ୍ରଗ୍ସ କାରବାର ଭଳି ସାଂଘାତିକ ଅପରାଧରେ ସମ୍ପୃକ୍ତ ଥିବା କହିଛନ୍ତି ବାବୁ ସିଂ। 18ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି ଏବଂ ତା ଦେହରେ ମନ୍ତ୍ରୀ ମଧ୍ୟ 3 ଜଣ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି ଏବଂ ବହୁ ଯୁବ ନେତୃତ୍ୱ ବିଗତ 2 ବର୍ଷ ହେଲାଣି ବହୁ ବିଜୁ ଜନତା ଦଳର ବହୁ ଯୁବ ନେତୃତ୍ୱ ସେ ଘରକୁ ଯିବା ଆସିବା କରୁଥିଲେ। ପୁଲିସ ଜାଣିଶୁଣି ଏ ଘଟଣାକୁ ଘଣ୍ଟ ଗୋଡ଼ଉଛି। ତା ସ୍ୱାମୀ ମଧ୍ୟ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ, ତେଣୁ ବହୁ ନେତୃତ୍ୱ ସେଠିକି କ'ଣ ପାଇଁ ଯାଉଥିଲେ କେବଳ ଆପଣ ସେକ୍ସ ସ୍କାଣ୍ଡାଲ କଥା କହିଦେଲେ ହେବ ନାହିଁ। କେଉଁଠି ନା କେଉଁଠି ଡ୍ରଗ୍ସ କାରବାରରେ ମଧ୍ୟ କେଉଁ ନେତୃତ୍ୱ ମଣ୍ଡଳୀ ତା ଦେହରେ ସମ୍ପୃକ୍ତ ଥିବେ। ଏପଟେ ଖଣ୍ଡଗିରି ପୁଲିସ ଅର୍ଚ୍ଚନାକୁ ଗିରଫ କରି ଜେଲ୍ ପଠାଇବାର ସପ୍ତାହ ବିତିଲାଣି। ୟା ଭିତରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ସହ ମାଳମାଳ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ପୁଲିସ ଅର୍ଚ୍ଚନାଙ୍କୁ ଏ ଯାଏଁ କାହିଁକି ରିମାଣ୍ଡରେ ଆଣି ଜେରା କରୁନି ତାକୁ ନେଇ ଉଠିଛି ପ୍ରଶ୍ନ। ସେଭଳି ଅର୍ଚ୍ଚନାଙ୍କ କଳାଧନ୍ଦାର ଗୁମର ଖୋଲିଥିବା ପୀଡ଼ିତା ଶ୍ରଦ୍ଧାଞ୍ଜଳିଙ୍କ ଏତଲାକୁ ନେଇ ପୁଲିସର ତଦନ୍ତର ଦିଗ କୁଆଡ଼େ? ଧାରା 164ରେ ପୀଡ଼ିତାଙ୍କର ବୟାନ କାହିଁକି ରେକର୍ଡ କରାଯାଉନି? ଅର୍ଚ୍ଚନାଙ୍କ ଡାଏରୀ, ହାର୍ଡଡିସ୍କ ଓ ମୋବାଇଲରୁ ଆଉ କି କି ତଥ୍ୟ ମିଳିଛି? ଏ ମାମଲାରେ ପୁଲିସର ତଦନ୍ତ କ୍ରିୟାଶୀଳତାକୁ ନେଇ ଉଠୁଛି ହଜାରେ ପ୍ରଶ୍ନ। ତେଣୁ ମାମଲାର ତଦନ୍ତ ସିବିଆଇ କରୁ ବୋଲି ବିଜେପି ଦାବି ଦୋହରାଉଥିବା ବେଳେ ହାଇକୋର୍ଟଙ୍କର ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପୁଣି ଦାବି କରିଛି କଂଗ୍ରେସ। ଯେ ଯଦି ତାଙ୍କ ସହିତ ପ୍ରକୃତରେ ଏମାନଙ୍କର କୌଣସି ଅନୈତିକ ସମ୍ପର୍କ ଅଛି ତାର ଏକ ନିରପେକ୍ଷ ଅନୁସନ୍ଧାନ ହେବା ଦରକାର, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦ୍ୱିତୀୟ କଥା, ତାଙ୍କୁ କୌଣସି ସରକାରୀ ଫେଭର୍ ଦିଆଯାଇଛି କି ନାହିଁ ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ ସେଇମାନଙ୍କୁ ଦାୟିତ୍ୱ ଦିଆଯିବା ଉଚିତ। ଯେଉଁମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇପାରିବେ ନାହିଁ, ଯେଉଁମାନେ ୟାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ସେହି ସରକାରର କୌଣସି ଅଙ୍ଗ କେମିତି ତା ଦ୍ୱାରା ଇନକ୍ୱାରୀ କରିବ? ତେଣୁ ଏ ବିଷୟରେ ସିବିଆଇ ଇନକ୍ୱାରୀ କରାଗଲେ ଭଲ ହେବ। ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ ବା ସୁପରଭିଜନରେ ଏସ୍ଆଇଟି ଗଠନ କରାଯାଉ ଏବଂ ଯେଉଁ ଲୋକମାନେ ବି ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ବିଜେଡି ଦଳର ସମସ୍ତେ ଏହି ନାକ୍ ଫାସ୍ରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସାମାଜିକ, ରାଜନୈତିକ ଏବଂ ସବୁ ଜାଗାରେ ବାସନ୍ଦ କରାଯାଉ ଏବଂ ତାଙ୍କ ଉପରେ ପୁରା ଗୋଟିଏ ଆକ୍ସନ୍ ନିଆଯାଉ। ସେ ଯିଏ ଇନଭଲ୍ଭମେଣ୍ଟ ଥାଉ, ସେ ରାଜନେତା ହେଇଥାଉ, ସେ ଅଫିସର ହେଇଥାଉ, ଯିଏ ହେଇଥାଉ, ଆମର ସେ କିଛି କହିବାର ନାହିଁ। ଇନକ୍ୱାରୀ ଚାଲିଛି, ଅନୁସନ୍ଧାନ ଚାଲିଛି, ଯେଉଁମାନେ ବି ଦୋଷୀ ହେବେ ସେମାନେ ଦଣ୍ଡ ପାଇବେ, ସେ ଭାବିବାର କ'ଣ ଅଛି? ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଖାଲି ହାଇଲାଇଟ୍ ହେବା ପାଇଁ ରାଜନୀତିରେ ସବୁ କ୍ୟାମେରା ସାମ୍ନାରେ ଆସିବା ପାଇଁ ଯେଉଁ ଇଆଡ଼ୁ ସିଆଡ଼ୁ କଥା କହିବାଟା ସେଇଟା ଭୁଲ ଭୁଲ କଥା। ବ୍ୟୁରୋ ରିପୋର୍ଟ, ଓଟିଭି।